ଓଡ଼ିଶା ଗସ୍ତରେ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ତାଙ୍କର କାର୍ଯ୍ୟକ୍ରମ ରହିଛି ପ୍ରଥମେ ରେଢ଼ାକୋଲରେ ସେଠାରେ ସନ୍ଥକବି ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ କରିବେ ଏବଂ ତାପରେ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି କି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ମଧ୍ୟ ମାଲ୍ୟାର୍ପଣ କରିବେ ସେଠୁ ସେ ଅନୁଗୁଳର ବାମୁର ଯିବେ ବାମୁରରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି ଆପଣ ମଧ୍ୟ ଦେଖିପାରୁଛନ୍ତି ଚିତ୍ର ସ୍ୱଚ୍ଛ ଭାରତ 2.0 ଆରମ୍ଭ କରିକି ଆତ୍ମନିର୍ଭର କରାଇବା ପାଇଁ ପଡିବ, ସ୍ୱାବଲମ୍ବୀ କରାଇବା ପାଇଁ ପଡିବ। ସ୍ୱତନ୍ତ୍ରତା ପାଇଁ ସନ୍ଥ କବି ଭୀମ ଭୋଇଙ୍କ ବିଚାର ମହାତ୍ମା ଗାନ୍ଧୀ, ଲାଲ ବହାଦୁର ଶାସ୍ତ୍ରୀ ତଥା ଅନ୍ୟାନ୍ୟ ନେତୃତ୍ୱ ମାନେ ଦେଶକୁ 2 ଅକ୍ଟୋବରରେ ପବିତ୍ର ଗାନ୍ଧୀ ଜୟନ୍ତୀ ଶାସ୍ତ୍ରୀ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ସ୍ୱାବଲମ୍ବୀ ଭାରତ ପାଇଁ, ଆତ୍ମନିର୍ଭର ଭାରତ ପାଇଁ, ଭୋକାଲ ଫର୍ ଲୋକାଲ ପାଇଁ ମୁଁ ଆଜି ଅଞ୍ଚଳର ଏ ପବିତ୍ର ଭୂମିକୁ ଆସିଛି ଦର୍ଶନ କରିବା ପାଇଁ। ସଂଯୋଗ ବଶତଃ ଆଜି ମୁଁ ଏଠି ପହଞ୍ଚିଛି। ବିଶ୍ୱର ସବୁଠୁ କ୍ରାନ୍ତିକାରୀ ଚିନ୍ତାନାୟକ ପୂଜ୍ୟ ସନ୍ଥ ଭୀମ ଭୋଇଙ୍କର ଜନ୍ମସ୍ଥାନ ଅଞ୍ଚଳରେ ରେଢ଼ାକୋଲ ଆମର ଭୀମ ଭୋଇଙ୍କର ଜନ୍ମସ୍ଥାନ ବୋଲି ଆମେ ଓଡ଼ିଶାରେ ସମସ୍ତେ ମାନ୍ୟତା ରଖୁ, ମାନୁ, ଶ୍ରଦ୍ଧା ଜଣାଉ। ଜୁଲାଇ ମାସରୁ ମୋତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସରକାରରେ ଶିକ୍ଷା ବିଭାଗର ଦାୟିତ୍ୱ ମିଳିଛି। ଶିକ୍ଷା ବିଭାଗର ଦାୟିତ୍ୱ ମିଳିବା ପରେ ଭାରତ ସରକାର ଗୋଟିଏ ନିଷ୍ପତ୍ତି ନେଇଛନ୍ତି, ଓଡ଼ିଆ ଜାତିର, ଭାରତୀୟ ସଂସ୍କୃତିର ଅନନ୍ୟ ଚିନ୍ତାନାୟକ ସନ୍ଥ କବି ଭୀମ ଭୋଇ, ସମାଜର ତଳୁ ଆସିଥିବା ଜଣେ ମୌଳିକ ବିଚାରକ, ଯିଏ ଗୋଟିଏ କଥା କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ, ଯାହାକୁ କି ମାନ୍ୟତା ଦେଇକି ୟୁଏନରେ ବି, ୟୁଏନ ବିଲ୍ଡିଂରେ ବି ତାଙ୍କୁ ସ୍ଥାନ ଦିଆଯାଇଛି, ତାଙ୍କର ଇଏ କ୍ରାନ୍ତିକାରୀ ବିଚାରକୁ ରଖାଯାଇଛି। ଭାରତବର୍ଷରେ ସେ ସମ୍ପର୍କରେ ଯେତିକି ଗବେଷଣା ହେବା ଦରକାର, ଏ ପ୍ରକାର ମୌଳିକ ଚିନ୍ତାନାୟକଙ୍କର ଯେତିକି ତାଙ୍କ ସାହିତ୍ୟ, ତାଙ୍କ ଜୀବନ, ତାଙ୍କ ଦର୍ଶନ ସମ୍ପର୍କରେ ଯେତିକି ଆଲୋଚନା ଆଉ ଚିନ୍ତା ହେବା ଦରକାର ସେଗୁଡ଼ିକ ହେଇନାହିଁ। ଶିକ୍ଷା ବିଭାଗର ଦାୟିତ୍ୱ ନେବା ପରେ UGC ୟୁନିଭର୍ସିଟି ଗ୍ରାଣ୍ଟ କମିଶନକୁ ମୁଁ ଗୋଟିଏ ଦାୟିତ୍ୱ ଦେଇଛି। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ UGC ତା'ର କାମ ଆରମ୍ଭ କରିଛି ନୀତିଗତ ନିଷ୍ପତ୍ତି ନେଇକି। ଆଗାମୀ ଦିନରେ UGCର ପାଠ୍ୟକ୍ରମରେ UGCର ଫିଲୋସଫରମାନଙ୍କର ତାଲିକାରେ ସନ୍ଥ କବି ଭୀମ ଭୋଇଙ୍କୁ ଅଗ୍ରାଧିକାର ଦିଆଯିବ, ଉଚ୍ଚତର ଗବେଷଣା କରାଯିବ, ବିଭିନ୍ନ ବିଶ୍ୱବିଦ୍ୟାଳୟରେ UGC ତରଫରୁ ଭୀମ ଭୋଇଙ୍କ ନାଁରେ ଚେୟାର ପ୍ରତିଷ୍ଠା କରାଯିବ, ବିଭିନ୍ନ ରାଜ୍ୟରେ କରାଯିବ, ଅନ୍ତରାଷ୍ଟ୍ରୀୟ ସ୍ତରରେ କରିବାର ବ୍ୟବସ୍ଥା ବି କରାଯିବ, ଯାହାଦ୍ୱାରା ଇଏ ପଛୁଆ ଅଞ୍ଚଳର ଶତାବ୍ଦୀ ପୂର୍ବରୁ ବିଚାର ଆରମ୍ଭ ହୋଇଥିବା ବିଚାର ଅନ୍ତରାଷ୍ଟ୍ରୀୟ ସ୍ତରକୁ ଯିବ।
मुझे प्रकार एक दायित्व नहीं कि निजक सौभाग्यवान मन करुच्ची आगामी दिन में भारत सरकार संत कवि भीम भोई को उचित सम्मान दब स्वतंत्रतार 75 वर्ष उपलक्ष्य यहीटा मोदी सरकार बड़ दायित्व।